ଦୁମ୍ ଦୁମ୍ ଦୁର୍ଗାୟେ ନମୋ ନମଃ। ଦର୍ଶକ ବନ୍ଧୁ, ଦୁର୍ଗତି ନାସିନୀ ଦୁର୍ଗାର ସପ୍ତମ ଅଧ୍ୟାୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆସନ୍ତୁ ଆଲୋଚନା କରିବା ମାଙ୍କର ଦୁର୍ଗା ପୂଜା ଅବସରରେ ଯେଉଁ କଳସ ସ୍ଥାପନା କରାଯାଏ, ସପ୍ତମୀରେ ସ୍ଥାପନା କରିବେ ନା ଅଷ୍ଟମୀରେ ସ୍ଥାପନା କରିବେ, କ'ଣ ରହିଛି ତା'ର ବିଧି, ଶୁଭ ସମୟ, ପୂଜାର ମୁହୂର୍ତ୍ତ, ସେ ସମ୍ପର୍କରେ ଆସନ୍ତୁ ବିଶେଷ ଭାବରେ ଆଜି ଆଲୋଚନା କରିବା। ଆଶ୍ୱିନ କୃଷ୍ଣ ଅଷ୍ଟମୀ ପବିତ୍ର ମୂଳାଷ୍ଟମୀ ଠାରୁ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ମହାଷ୍ଟମୀ ପର୍ଯ୍ୟନ୍ତ ମା ଦେବୀ ଦୁର୍ଗା ଜଗଜ୍ଜନନୀ ଦୁର୍ଗେ ଦୁର୍ଗତି ନାସିନୀଙ୍କର ଷୋଡ଼ଶ ଉପଚାରର ପୂଜା ବିବିଧ ଶକ୍ତିପୀଠ ମାନଙ୍କରେ ମହା ସମାରୋହରେ ମହା ଧୁମ୍ଧାମ୍ରେ ପାଳନ କରାଯାଏ। ଏବଂ ଘରେ ମଧ୍ୟ ଯେଉଁମାନେ ମାଆଙ୍କର ପିତ୍ତଳ ମୂର୍ତ୍ତି ରଖୁଛନ୍ତି, ଯେଉଁମାନଙ୍କର ମାଆ ହେଉଛନ୍ତି କୁଳଦେବୀ ଇଷ୍ଟଦେବୀ, ସେମାନେ ମଧ୍ୟ ମା ଦେବୀ ଦୁର୍ଗାଙ୍କର ଷୋଡ଼ଶ ଉପଚାର ପୂଜାବିଧିକୁ ଖୁବ୍ ଜାକଜକମରେ ପାଳନ କରିଥାନ୍ତି। ଏବଂ ଯେଉଁମାନେ ମଧ୍ୟ ଚାହାନ୍ତି ସେମାନେ ନବରାତ୍ରିକୁ ପାଳନ କରନ୍ତି ପବିତ୍ର ଆଶ୍ୱିନ ଶୁକ୍ଳ ପ୍ରତିପଦା ମହାଳୟ ଅମାବାସ୍ୟାର ପରଦିନ ଠାରୁ। ଏବଂ ସକାଳ ସମୟରେ ପ୍ରାତଃ କାଳରେ ଘଟକୁ ବସାଇ ମାଆଙ୍କର ନବଦିନାତ୍ମକ ପୂଜା ଏହି ଦିନ ଠାରୁ ଆରମ୍ଭ କରିଥାନ୍ତି। ତେବେ ଯେଉଁମାନେ ମାଆଙ୍କର ନବଦିନାତ୍ମକ ପୂଜା କରିନଥାନ୍ତି, ଯେଉଁମାନେ ଚାହାନ୍ତି ସପ୍ତମୀ କିମ୍ବା ଅଷ୍ଟମୀ କେଉଁ ଦିନ କଳସ ବସାଇବେ, କାରଣ ଆମର ଦେବୀ ଦୁର୍ଗାଙ୍କର ଯେଉଁ ତ୍ରିଦିନାତ୍ମକ ପୂଜାର ବିଧି ରହିଛି, ସାଧାରଣତଃ ଆମ ଓଡ଼ିଶାରେ ଆମେ ମାଆଙ୍କର ସପ୍ତମୀ ଅଷ୍ଟମୀ ନବମୀ ଏହି ତିନି ଦିନ ପୂଜା କରିବା ପରେ କଳସ ବସାଇ ଦଶମୀ ଦିନ ମାଆଙ୍କର କଳସର ବିସର୍ଜନ କରିଥାଉ। ତେବେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠେ, ପ୍ରକୃତରେ ଆମେ କେଉଁ ଦିନ କଳସ ବସାଇବା ଉଚିତ? ଦର୍ଶକ ବନ୍ଧୁ, ଆସନ୍ତୁ ସେ ସମ୍ପର୍କରେ ତାତ୍ତ୍ୱିକ କଥା, ଶାସ୍ତ୍ରସମ୍ମତ କଥା ଜାଣିବା ଏବଂ କଳସ ପୂଜାର ବିଶେଷ ବିଧି ସମ୍ପର୍କରେ ଜାଣିବା। ଯେତେବେଳେ ଆମେ ଆଲୋଚନା କରିବା ଯେ ମାଆଙ୍କର ଏହି କଳସ, ପବିତ୍ର ଦୁର୍ଗା ପୂଜା ଶାରଦୀୟ ଦୁର୍ଗୋତ୍ସବର କଳସ କେଉଁଦିନ ବସାଇବା, ଶାସ୍ତ୍ର ଯାହା କହେ ଯେ ତ୍ରିଦିନାତ୍ମକ ଦୁର୍ଗା ପୂଜା ଯଦି ଆମେ କରିବାକୁ ଚାହିଁବା ତେବେ ମହାସପ୍ତମୀ ପବିତ୍ର ଦୁର୍ଗା ସପ୍ତମୀ ଦିନ ହିଁ କଳସ ବସାଇବା, କାରଣ ଏହି ଦିନ ବିଶେଷ ଭାବରେ କଳସ ବସାଇ ମାଆଙ୍କର ତ୍ରିଦିନାତ୍ମକ ପୂଜା ଯଦି କରାଯାଏ ମା ବିଶେଷ ଭାବରେ କୃପା ବର୍ଷଣ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ତେବେ ଯେଉଁମାନେ ମଧ୍ୟ ସପ୍ତମୀ ଦିନ କଳସ ନ ବସାଇ ପବିତ୍ର ଦୁର୍ଗାଷ୍ଟମୀ ମହାଷ୍ଟମୀ ଦିନ କଳସ ବସାଇବାକୁ ଚାହାନ୍ତି ସେମାନେ ମଧ୍ୟ ଏହି ଦିନ ବସାଇ ପାରିବେ, ଅଷ୍ଟମୀ ନବମୀ ଦୁଇ ଦିନ ମାଆଙ୍କର ପୂଜା କରିପାରିବେ। ତେବେ ଯେଉଁମାନେ ମହାସପ୍ତମୀ ମହାଅଷ୍ଟମୀରେ କେଉଁ କାରଣବଶତଃ କଳସ ବସାଇ ପାରୁନାହାନ୍ତି ସେମାନେ ମଧ୍ୟ ପବିତ୍ର ମହାନବମୀ ଦୁର୍ଗା ନବମୀ ଦିନ ମାଆଙ୍କର କଳସ ବସାଇ ମାଆଙ୍କୁ ପୂଜା କରିପାରିବେ, ଆବାହନ କରିପାରିବେ। ତେଣୁ ମାଆଙ୍କର ତ୍ରିଦିନାତ୍ମକ ପୂଜା ପବିତ୍ର ମହାସପ୍ତମୀରୁ ଆରମ୍ଭ ହୁଏ, ଦୁଇ ଦିନାତ୍ମକ ପୂଜା ମହାଅଷ୍ଟମୀରୁ ଆରମ୍ଭ ହୁଏ ଏବଂ ଏକ ଦିନାତ୍ମକ ପୂଜା ମହାନବମୀ ଦିନ ଆରମ୍ଭ ହୁଏ। ତିନୋଟି ଦିନର କଳସ ବସାଇବାର ବିଧି ପ୍ରାୟତଃ ସମାନ, ମାତ୍ର ବିସର୍ଜନ କରାଯିବ ପବିତ୍ର ବିଜୟା ଦଶମୀ ଦିନ ବା ଦଶହରା ଦିନ ଅପରାହ୍ନ ସମୟରେ। ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷ 2024 ମସିହାରେ ଯଦି ଆପଣମାନେ ମା ଦେବୀ ଦୁର୍ଗାଙ୍କର କଳସ ବସାଇବାକୁ ଚାହୁଁଛନ୍ତି, ପବିତ୍ର ମହାସପ୍ତମୀ ଦିନ ପ୍ରଶସ୍ତ ଅଟେ, ଏହି ଦିନ ଆପଣମାନେ ମାଆଙ୍କର କଳସ ବସାଇ ତ୍ରିଦିନାତ୍ମକ ପୂଜା କରିପାରିବେ। ତେବେ ଆସନ୍ତୁ ଜାଣିବା ଚଳିତ ବର୍ଷ ମା ଦେବୀ ଦୁର୍ଗାଙ୍କର ମହାସପ୍ତମୀ ପୂଜା କେଉଁଦିନ ଆପଣମାନେ ପାଇବେ, କାରଣ ଚଳିତ ବର୍ଷ ସପ୍ତମୀ ଅଷ୍ଟମୀ ନବମୀ ଦୁଇଟି ଲେଖାଏଁ ତିଥିରେ ସଂଯୁକ୍ତ ହୋଇପଡ଼ୁଛି। ମହାସପ୍ତମୀ ତିଥି ପଡ଼ୁଛି 9 ଅକ୍ଟୋବର ବୁଧବାର ଦିନ ଏବଂ ତାହା 10 ଅକ୍ଟୋବର ଗୁରୁବାର ପର୍ଯ୍ୟନ୍ତ ଯେହେତୁ ରହୁଛି, ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି ପ୍ରକୃତରେ ମହାସପ୍ତମୀର କଳସ ଆମେ କେଉଁଦିନ ବସାଇବା ଏବଂ ସପ୍ତମୀ ପୂଜା ଆମେ କେଉଁଦିନ କରିବା, ତାର ଶୁଭ ମୁହୂର୍ତ୍ତ କ'ଣ, ସେ ସମ୍ପର୍କରେ ଅନେକଙ୍କ ମନରେ ପ୍ରଶ୍ନ ରହିଛି। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ଆମେ ଯେକୌଣସି ପୂଜା କରିଥାଉ, ସାଧାରଣତଃ ସୂର୍ଯ୍ୟୋଦୟକୁ ଆଧାର କରି ପୂଜା କରିଥାଉ, ଯାହାକୁ ଉଦୟକାଳୀନ ସୂର୍ଯ୍ୟଙ୍କର ଉଦୟ ଆଧାରରେ ହିଁ ସମସ୍ତ ପୂଜା ନିର୍ଦ୍ଧାରିତ ହୋଇଥାଏ। ଯେହେତୁ 9 ଅକ୍ଟୋବର ବୁଧବାର ଦିନ ଯଦିଓ ସପ୍ତମୀ ତିଥି ପଡ଼ୁଛି, ମାତ୍ର ମଧ୍ୟାହ୍ନ ପାଖାପାଖି 12:14 ପରେ ହିଁ ସପ୍ତମୀର ତିଥି ଆରମ୍ଭ ହେଉଛି, ସେଥିପାଇଁ ଉଦୟକାଳୀନ ସୂର୍ଯ୍ୟଙ୍କର ଉଦୟକୁ ଆଧାର କରି ଆମେ 10 ଅକ୍ଟୋବର ଗୁରୁବାର ଦିନ ହିଁ ମହାସପ୍ତମୀ ତିଥିକୁ ପାଳିବା ଏବଂ ଏଥିପାଇଁ ପ୍ରଶସ୍ତ ସମୟ, ଶୁଭ ସମୟ ହେଉଛି ପ୍ରାତଃ କାଳ, କାରଣ ପବିତ୍ର ମହାସପ୍ତମୀ ଦିନ ମା ଦେବୀ ଦୁର୍ଗାଙ୍କର କଳସ ବସାଯାଇଥାଏ। ଏହି ଦିନ ମଧ୍ୟ ମୃଣ୍ମୟୀ ଦେବୀଙ୍କ ଠାରୁ ଆରମ୍ଭ କରି ଅନ୍ୟ ସମସ୍ତ ଶକ୍ତିପୀଠମାନଙ୍କରେ ଏବଂ କେତେକ ଗୃହମାନଙ୍କରେ ମଧ୍ୟ କେତେକ ବ୍ୟକ୍ତିବିଶେଷ ମାଆଙ୍କର ନବପତ୍ରିକା ସ୍ନାନ କରି କଳସ ବସାଇଥାନ୍ତି। ସେଥିପାଇଁ ନବପତ୍ରିକାର ସ୍ନାନ ସମୟ ମଧ୍ୟ ସକାଳ ସମୟ, ସୂର୍ଯ୍ୟୋଦୟ ପରେ
ପାଖାପାଖି 7 ମଧ୍ୟରେ ହିଁ ମାଆଙ୍କର ନବପତ୍ରିକା ସ୍ନାନ କରାଯାଏ। ରମ୍ଭା କଚୁ ହରିଦ୍ରା ଜୟନ୍ତୀ ବିଲୁଅ ଦାଡ଼ିମ ଅଶୋକ ମାଣିକ ଏହିପରି ଭାବରେ ନବପତ୍ରିକାକୁ ଆଣି ମାଆଙ୍କର ନବପତ୍ରିକା ସ୍ନାନ କରାଯାଏ, ମାଆଙ୍କର ମହାସ୍ନାନ କରାଯାଏ। ତାପରେ କଳସକୁ ମା ଦେବୀ ଦୁର୍ଗାଙ୍କର ସମ୍ମୁଖ ଭାଗରେ ବସାଯାଇଥାଏ। ତେଣୁ ଯେଉଁମାନେ ସପ୍ତମୀ ପୂଜା କରିବାକୁ ଚାହୁଁଛନ୍ତି ମାଆଙ୍କର ମହାସପ୍ତମୀର କଳସକୁ ପବିତ୍ର ଅକ୍ଟୋବର 10 ଦୁର୍ଗା ସପ୍ତମୀ ଦିନ ସକାଳ 8 ମଧ୍ୟରେ ହିଁ ମା ଦେବୀ ଦୁର୍ଗାଙ୍କର କଳସକୁ ଘରେ ବସାଇବେ। ଏବଂ ଯଦି କଳସ ଏହି ସମୟ ମଧ୍ୟରେ ବସାଇ ପାରୁନାହାନ୍ତି ନିହାତି ଭାବରେ 9:15 ମଧ୍ୟରେ ବସାଇବେ, କାରଣ ଯେହେତୁ ମଧ୍ୟାହ୍ନ 12:14 ପରେ ସପ୍ତମୀର ତିଥି ସମାପନ ହେଉଛି ବା ସରିଯାଉଛି, ସେଥିପାଇଁ ମଧ୍ୟାହ୍ନ 12:14 ମଧ୍ୟରେ ହିଁ ମା ଦେବୀ ଦୁର୍ଗାଙ୍କର କଳସ ବସାଇ ଯାହା ଯାହା ମାଆଙ୍କର ପୂଜା ବିଧି ରହିଛି, କାରଣ ମହାସପ୍ତମୀ ଦିନ ମାଆଙ୍କର 16 ବିଧିରେ ପୂଜା କରାଯାଇଥାଏ। ସକାଳେ ନବପତ୍ରିକା ସ୍ନାନ, ମହାସ୍ନାନ, ମାଆଙ୍କର କଳସ ସ୍ଥାପନ ଏବଂ 16 ପୂଜା ବିଧି, ଆଳତୀ, ସପ୍ତମୀ ହୋମ, ଯାହା ସବୁ ବିଧି ରହିଛି ଯେଉଁମାନେ ଘରେ ମାଆଙ୍କର ସପ୍ତମୀ ପୂଜା କରିବାକୁ ଚାହୁଁଛନ୍ତି ମଧ୍ୟାହ୍ନ 12:14 ଅକ୍ଟୋବର 10 ଗୁରୁବାର ଦିନ ଏହି ସମୟ ମଧ୍ୟରେ ହିଁ ସମାପନ କରିବେ। ଏବେ ଆସନ୍ତୁ ଜାଣିବା ମାଆଙ୍କର ମହାସପ୍ତମୀର କଳସ ଯେଉଁ ବସାଇବେ ସେହି କଳସ କିପରି ବସାଇବେ। ସାଧାରଣତଃ ନବରାତ୍ରିର କଳସ ଯେଉଁପରି ଭାବରେ ବସିଥାଏ ମା ଦେବୀ ଦୁର୍ଗାଙ୍କର ସପ୍ତମୀ ଅଷ୍ଟମୀ ନବମୀ ଏହି 3 ମଧ୍ୟରୁ ଯେଉଁଦିନ ବି ଆପଣମାନେ କଳସ ବସାଇବାକୁ ଚାହୁଁଛନ୍ତି ପ୍ରାୟତଃ ସମାନ ବିଧିରେ କଳସ ବସିଥାଏ। କିଛିଟା ଭିନ୍ନତା ଯଦିଓ ପରିଲକ୍ଷିତ ହୋଇଥାଏ ମାତ୍ର ପାଖାପାଖି ବିଧି ସମାନ ଥାଏ। ନବରାତ୍ରିର କଳସ କିପରି ସ୍ଥାପନ କରାଯାଏ ମୁଁ ମୋର ପୂର୍ବ ଭିଡ଼ିଓ ମାନଙ୍କରେ ଅପଲୋଡ଼ କରିଛି, ତଥାପି ଆଜି ଏହି ଭିଡ଼ିଓଟିରେ ମଧ୍ୟ ଆସନ୍ତୁ ଜାଣିବା ସଂକ୍ଷେପରେ ମାଆଙ୍କର ସପ୍ତମୀରେ କଳସ କିପରି ଭାବରେ ସ୍ଥାପନ କରିବେ। ମହାସପ୍ତମୀ ଦିନ ପବିତ୍ର ଅକ୍ଟୋବର 10 ଦୁର୍ଗା ସପ୍ତମୀ ଦିନ ପ୍ରାତଃ କାଳରେ ସ୍ନାନ ଆଦି ନିତ୍ୟକର୍ମ ସାରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ 3 ସମର୍ପଣ କରିବା ପରେ ଠାକୁର ଘରକୁ ଆସି ସର୍ବପ୍ରଥମେ ପରିଷ୍କାର କରିବେ। ମାଆଙ୍କୁ ଯେଉଁଠାରେ ବସାଇବେ ବା ତାଙ୍କର କଳସ ଯେଉଁଠାରେ ବସାଇବେ ସେହି ସ୍ଥାନକୁ ପରିଷ୍କାର କରିବେ, ଗଙ୍ଗା ପାଣି ଛିଞ୍ଚିବେ। ଯେଉଁମାନଙ୍କ ଘରେ ମାଆଙ୍କର ପିତ୍ତଳ ପ୍ରତିମା ରହିଛନ୍ତି ତାଙ୍କୁ ପଞ୍ଚାମୃତରେ ସ୍ନାନ କରାଇବେ। କ୍ଷୀର, ଦହି, ଘିଅ, ମହୁ, ନବାତ ଏସବୁକୁ ଦେଇ ମାଆଙ୍କୁ ପଞ୍ଚାମୃତରେ ସ୍ନାନ କରାଇବେ। ତା ସହିତ ଜଳ ଗଙ୍ଗା ଜଳ ମଧ୍ୟ ମିଶାଇବେ। ମାଆଙ୍କୁ ବିବିଧ ପ୍ରକାର ବସ୍ତ୍ର ଆଭୂଷଣ ପରିଧାନ କରାଇବେ। ମାଆଙ୍କର ସମ୍ମୁଖ ଭାଗରେ କଳସ ବସାଇବେ। କିପରି ବସାଇବେ ନା ପ୍ରଥମେ ଅଷ୍ଟଦଳ ପଦ୍ମର ଗୋଟିଏ ମୁରୁଜ ଆଙ୍କିବେ, ତା ଉପରେ ଗୋଟିଏ ନାଲି ରଙ୍ଗର କପଡ଼ା ରଖିବେ, ସେଥିରେ କିଛି ଧାନ ବା ଚାଉଳ ରଖିବେ, ତାରି ଉପରେ ଗୋଟିଏ ମାଟି ପାତ୍ର ରଖିବେ ଯେଉଁ ମାଟି ପାତ୍ରରେ ଆପଣ ସପ୍ତମୂର୍ତ୍ତିକା ରଖିପାରିବେ ବା ଯେଉଁ ଜାଗାରେ ଆପଣଙ୍କର ଘରର ଚାରିପାଖରେ ପରିଷ୍କାର ମାଟି ରହିଛି ବା ଉଦ୍ୟାନର ମାଟି ରହିଛି ତାକୁ ଆଣିପାରିବେ। ସେହି ମାଟିରେ ପଞ୍ଚଶସ୍ୟକୁ ବପନ କରିବେ, ପଞ୍ଚଶସ୍ୟର ବୀଜ ବୁଣିବେ ବା ଯବଧାନକୁ ବୁଣିବେ। ଏହି ବିଧି ପ୍ରାୟତଃ ନବରାତ୍ର କଳସମାନଙ୍କରେ ଅନୁସରଣ କରାଯାଏ ଯେତେବେଳେ ନବରାତ୍ରର କଳସ ବସାଯାଏ। ମାତ୍ର ଆପଣ ଯଦି ଚାହିଁବେ ମଧ୍ୟ ସପ୍ତମୀ କିମ୍ବା ଅଷ୍ଟମୀ କିମ୍ବା ନବମୀ ଏହି 3 ମଧ୍ୟରୁ ଯେଉଁଦିନ ବି ମାଆଙ୍କର କଳସ ସ୍ଥାପନ କରିବେ ସେହି ସମାନ ବିଧିକୁ ଆପଣାଇ ମାଆଙ୍କର ବୀଜ ବପନ କରିବେ ମାଆଙ୍କ ଉଦ୍ଦେଶ୍ୟରେ, କାରଣ ମାଆ ହେଉଛନ୍ତି ସ୍ୱୟଂ ଅନ୍ନପୂର୍ଣ୍ଣା ଶାକମ୍ବରୀ। ସେଥିପାଇଁ ଦୁର୍ଗା ପୂଜାରେ ଶସ୍ୟ ବୀଜକୁ ବପନ କରିବା ନିହାତି ଅପରିହାର୍ଯ୍ୟ ହୋଇଥାଏ ଏବଂ ତା ଉପରେ ଗୋଟିଏ କଳସ ନେବେ। ଆମର ଶାସ୍ତ୍ରରେ ଯାହା ବିଧି ରହିଛି ସୁବର୍ଣ୍ଣର କଳସ, ରୌପ୍ୟର କଳସ, ପିତ୍ତଳର କଳସ, ତାମ୍ରର କଳସ ବା ମାଟିର କଳସ ଏହି 5 କଳସ ମଧ୍ୟରୁ ଯେକୌଣସି କଳସ ଆପଣମାନେ ନେଇପାରିବେ। ସାଧାରଣତଃ ଗୃହମାନଙ୍କରେ ଆମେ ଯେତେବେଳେ ମାଆଙ୍କର କଳସ ବସାଇଥାଉ ପିତ୍ତଳର କଳସ ବ୍ୟବହାର କରିଥାଉ। ଗୋଟିଏ ପିତ୍ତଳର କଳସ ନେବେ କିମ୍ବା ମାଟିର କଳସ ମଧ୍ୟ ନେଇପାରିବେ। ସେହି କଳସରେ ଚନ୍ଦନ, ସିନ୍ଦୁର କିମ୍ବା ହଳଦୀରେ ଗୋଟିଏ ସ୍ୱସ୍ତିକ ଚିହ୍ନ ଆଙ୍କିବେ ଏବଂ କଳସ ମଧ୍ୟରେ କିଛି ଗୁଆ ବା ଯାହାକୁ ସୁପାରି ବୋଲି କୁହାଯାଏ, କିଛି ଅକ୍ଷତ, ଅଭଙ୍ଗା, ରୁଆ ଚାଉଳ, ତା ସହିତ ହଳଦୀ ଖଣ୍ଡେ ଏବଂ ତା ସହିତ ଲବଙ୍ଗ, ଅଳେଇଚ ଏବଂ ଦୁବ କିଛି କିଛି ପୁଷ୍ପ, ତା ସହିତ ଗୋଟିଏ ଯଦି ରୂପାର ଆପଣଙ୍କର ମୁଦ୍ରା ଥିବ ବା କିଛି ସାଧାରଣ କଏନ୍ ଥିବ ଗୋଟିଏ ପକାଇବେ ଏବଂ ସେ କଳସ ମଧ୍ୟରେ ଜଳ ସହିତ ଗଙ୍ଗା ଜଳ ମିଶାଇବେ। ତା ସହିତ ଏହିସବୁ ଦ୍ରବ୍ୟକୁ ମିଶାଇବେ କଳସ ମଧ୍ୟରେ। କଳସରେ 3, 5, 7, 9, 11 ଏହିପରି ପତ୍ର ବିଶିଷ୍ଟ ଗୋଟିଏ ଆମ୍ବଡାଳ ଶାଖା ଆଣିବେ, ତାକୁ ରଖିବେ। ତା ଉପରେ ଗୋଟିଏ ନଡ଼ିଆକୁ ରଖିବେ ଊର୍ଦ୍ଧ୍ୱମୁଖୀ ଭାବରେ, ଯେପରି ଭାବରେ ନଡ଼ିଆର ଜଟାଟି ଊର୍ଦ୍ଧ୍ୱମୁଖୀ ହୋଇ ରହିବ। ଅନେକ ବ୍ୟକ୍ତିଙ୍କ ମନରେ ପ୍ରଶ୍ନ ଉଠେ ଦେବୀ ପୂଜାରେ ଆମେ ନଡ଼ିଆର ମୁହଁ କେଉଁ ଆଡ଼କୁ ରଖିବା।
ସାଧାରଣତଃ ଆମେ ଯେତେବେଳେ ଅନ୍ୟ ସମୟରେ ପୂର୍ଣ୍ଣକୁମ୍ଭ କଳସ ବସାଇଥାଉ, ନଡ଼ିଆର ଡେମ୍ଫ ପୂଜକ ଆଡ଼କୁ ରହିବା ହିଁ ହେଉଛି ଶାସ୍ତ୍ରୀୟ ବିଧି। କାରଣ ଏହାଦ୍ୱାରା ସମସ୍ତ ପ୍ରକାର ସକାରାତ୍ମକ ଉର୍ଜା ପୂଜକ ଆଡ଼କୁ ଆସିବା ସହିତ ପୂଜାର ପୂର୍ଣ୍ଣତା ଫଳ ପୂର୍ଣ୍ଣ ଫଳ ପୂଜକ ଲାଭ କରିଥାଏ। ମାତ୍ର ଯେତେବେଳେ ଆମେ ମା ଦେବୀ ଦୁର୍ଗାଙ୍କର ପୂଜା କରିଥାଉ ବା କୌଣସି ଦେବୀଙ୍କର ପୂଜା କରିଥାଉ, ସଦାସର୍ବଦା ନଡ଼ିଆର ଜଟକୁ ଉପରକୁ ରଖିବେ। କାହିଁକି ରଖିବେ? ଯଦିଓ କିଛି ଶାସ୍ତ୍ରମାନଙ୍କରେ ଏହାର ଭିନ୍ନ କଥା ସମ୍ପର୍କରେ ଆଲୋଚନା କରାଯାଇଛି, ଅନେକ ବ୍ୟକ୍ତି ଭାବନ୍ତି ଏହା ରଖିବା ଉଚିତ ନୁହେଁ, ମାତ୍ର ତାତ୍ତ୍ୱିକ ଦୃଷ୍ଟିରୁ ଏହା ନିହାତି ଉଚିତ। କାହିଁକି ନା ଯେତେବେଳେ ଆପଣ ନଡ଼ିଆର ଜଟକୁ ଉର୍ଦ୍ଧ୍ୱମୁଖୀ କରି ରଖିବେ, ଏହି ନଡ଼ିଆର ଜଟ ଏବଂ ତାର ସଂଲଗ୍ନ ଯେଉଁ ନଡ଼ିଆର ନିମ୍ନ ଭାଗ ଥିବ ତାହାକୁ ହିଁ ମାଆଙ୍କର ଶ୍ରୀମୁଖ ମଣ୍ଡଳ ବୋଲି ବିବେଚନା କରାଯାଏ। ସେଥିପାଇଁ ଆପଣମାନେ ଦେଖିବେ ପ୍ରାୟତଃ ମା ଦେବୀ ଦୁର୍ଗାଙ୍କର ଯେଉଁଠାରେ ଘଟ ବସେ ସେହି ନଡ଼ିଆକୁ ଗୋଟିଏ ଶାଲୁକନା ବା ନାଲି ବସ୍ତ୍ର ବା ନାଲି ଓଢ଼ଣୀ ଦେଇ ଢଙ୍କା ଯାଇଥାଏ, ଏବଂ ନଡ଼ିଆର ଯେଉଁ ଦୁଇଟି ଆଖି ତାକୁ ମାଆଙ୍କର ଦୁଇ ଆଖି ଏବଂ ସେହି ନଡ଼ିଆକୁ ମାଆଙ୍କର ଶ୍ରୀମୁଖ ବୋଲି ବିବେଚନା କରାଯାଇ ତାଙ୍କୁ ସିନ୍ଦୁର ଦିଆଯାଏ, ଏବଂ ମଙ୍ଗଳସୂତ୍ର ମଧ୍ୟ କେହି କେହି ମାଆଙ୍କୁ ନଡ଼ିଆରେ ସେହି ନଡ଼ିଆକୁ ଦେବୀଙ୍କର ଶ୍ରୀମୁଖ ମଣ୍ଡଳ ବୋଲି ଭାବି ମଙ୍ଗଳସୂତ୍ର ପିନ୍ଧେଇଥାନ୍ତି। ତେଣୁ ଦେବୀ ଘଟରେ ଯେତେବେଳେ ବି ଆପଣ ପୂଜା କରିବେ, ନଡ଼ିଆକୁ ସଦାସର୍ବଦା ଉର୍ଦ୍ଧ୍ୱମୁଖୀ କରି ରଖିବେ, ଯେପରି ଭାବରେ ତାର ଜଟ ଉର୍ଦ୍ଧ୍ୱ ଦେଶକୁ ରହିବ। ଏହାଦ୍ୱାରା ପୂଜାର ପୁଣ୍ୟଫଳ ମଣିଷ ପ୍ରାପ୍ତ କରିଥାଏ ବୋଲି ବିଶ୍ୱାସ କରାଯାଏ। ତାପରେ କଳସରେ ପଇତା ଦେବେ ଏବଂ ବିବିଧ ପ୍ରକାର ଗୁଆ ପୁଷ୍ପ ଚନ୍ଦନ ହଳଦୀ ଏସବୁକୁ ଦେଇ ପୂର୍ଣ୍ଣକୁମ୍ଭ କଳସର ଯେଉଁ ଜଳ ରହିଛି ତା ମାଧ୍ୟମରେ ସମସ୍ତ ଦେବଦେବୀଙ୍କୁ ଆବାହନ କରିବେ। ଆମର ବରୁଣ ପୂଜା ଠାରୁ ଆରମ୍ଭ କରି ପଞ୍ଚଦେବତାଙ୍କର ପୂଜା କରିବେ, ମା ଦେବୀ ଦୁର୍ଗାଙ୍କୁ ସେହି ଦେବୀ ଘଟ କଳସ ମାଧ୍ୟମରେ ଆବାହନ କରିବେ। କାରଣ ସେହି କଳସରେ ହିଁ ମା ଆବାହନ କରିବା ପରେ ନିଜେ ଆସି ଉପସ୍ଥିତ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ସପ୍ତମୀ ଦିନ କଳସ ବସାଇବା ପରେ ମାଆଙ୍କର ତିନି ତ୍ରିଦିନାତ୍ମକ ପୂଜା କରିବା ପରେ ଦଶମୀ ଦିନ ଅପରାହ୍ନ ସମୟରେ ମାଆଙ୍କର ବିସର୍ଜନ କରାଯାଏ। ଏହିପରି ଭାବରେ ଯେଉଁଦିନ ଆପଣମାନେ ନବରାତ୍ରି ବ୍ରତର ପାଳନ କରିବେ ବିଜୟା ଦଶମୀ ବା ଦଶହରା ଦିନ, ସେହିପରି ଭାବରେ ଆପଣ ସପ୍ତମୀରେ କଳସ ବସାନ୍ତୁ ବା ଅଷ୍ଟମୀରେ କଳସ ବସାନ୍ତୁ ବା ନବମୀରେ କଳସ ବସାନ୍ତୁ, ଯେଉଁଦିନ ବି ଆପଣ କଳସ ବସାନ୍ତୁ ମାତ୍ର ବିସର୍ଜନ କରିବେ ପବିତ୍ର ବିଜୟା ଦଶମୀ ବା ଦଶହରା ଦିନ। ଯେତେବେଳେ ମାଆଙ୍କୁ ଆପଣ କଳସ ସ୍ଥାପନ କରି ବସାଇବେ, ତାଙ୍କୁ ଆବାହନ କରିବେ, ପଞ୍ଚୋପଚାର ବିଧି କିମ୍ବା ଷୋଡ଼ଶ ଉପଚାର ବିଧିରେ ପୂଜା କରିବେ। ସାଧାରଣତଃ ଗୃହମାନଙ୍କରେ ଯେତେବେଳେ ମା ଦେବୀ ଦୁର୍ଗାଙ୍କର ପୂଜା ଆମେ କରିଥାଉ, ବର୍ଷର ଅନ୍ୟ ସମୟରେ ପଞ୍ଚୋପଚାର ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟରେ ପୂଜା ପାଇଥାନ୍ତି, ମାତ୍ର ସପ୍ତମୀ ପୂଜା ଅଷ୍ଟମୀ ପୂଜା ଏବଂ ନବମୀ ପୂଜାରେ ମା ଷୋଡ଼ଶ ଉପଚାର ପୂଜା ବିଧିରେ ପୂଜା ପାଇଥାନ୍ତି। ତେଣୁ ମାଆଙ୍କୁ ବିଧିବିଧାନର ସହିତ କଳସ ସ୍ଥାପନ କରି ବସାଇ ଯଦି ଆପଣମାନେ ଚାହିଁବେ ମଧ୍ୟ ନବପତ୍ରିକା ସ୍ନାନ କରି ମଧ୍ୟ ମାଆଙ୍କର ସେହି କଳସ ପାଖରେ ବସାଇ ପାରିବେ। ମନେ ରଖିବେ ସଦାସର୍ବଦା କଳସର ମୁଖ ଯେପରି ଭାବରେ ପଶ୍ଚିମ ଦିଗକୁ ରହିବ ଏବଂ କଳସ ଉତ୍ତର ପୂର୍ବ କୋଣ ଐଶାନ୍ୟ କୋଣରେ ପ୍ରତିଷ୍ଠିତ ହେବ, ଏବଂ ମା ଦେବୀ ଦୁର୍ଗାଙ୍କର ଯେଉଁ ପିତ୍ତଳ ପ୍ରତିମା ରହୁ ବା ମୃଣ୍ମୟୀ ପ୍ରତିମା ହେଉ ବା ଚିତ୍ରପଟ ହେଉ ଯାହାଙ୍କ ଆଗରେ ଆପଣମାନେ କଳସକୁ ରଖିଥିବେ ତାହାଙ୍କର ମୁଖ ମଧ୍ୟ ପଶ୍ଚିମ ଦିଗକୁ ରହିବ। ମାଆଙ୍କର ବିଧି ବିଧାନ ସହିତ ପୂଜା କରିସାରିବା ପରେ ସପ୍ତମୀ ହୋମ ମଧ୍ୟ ଆପଣମାନେ କରିପାରିବେ, ଏବଂ ଏହିପରି ଭାବରେ ମାଆଙ୍କର ସପ୍ତମୀ କଳସ ତିନି ଦିନ ବ୍ୟାପୀ ବସିକି ରହିବ। ସେହିପରି ଭାବରେ କଳସକୁ ଘୁଞ୍ଚାଇବେ ନାହିଁ। ଯେଉଁଦିନ ଆପଣ ବିଜୟା ଦଶମୀ ଦଶହରା ଦିନ ହିଁ ମାଆଙ୍କର ଘଟ ବିସର୍ଜନ କରିବେ। ତେଣୁ ପବିତ୍ର ମହାସପ୍ତମୀ ଚଳିତ ବର୍ଷ ଯେହେତୁ ଅକ୍ଟୋବର 10 ତାରିଖରେ ପଡ଼ୁଛି, ମଧ୍ୟାହ୍ନ 12:14 ମଧ୍ୟରେ ଆପଣ ସପ୍ତମୀ କଳସ ବସାଇ ସମସ୍ତ ବିଧିବିଧାନର ସହିତ ଯାହା ଆପଣଙ୍କର ସମର୍ଥ ହିସାବରେ ଆପଣ କରିପାରିବେ କରନ୍ତୁ, ଶ୍ରଦ୍ଧା ବିଶ୍ୱାସର ସହିତ ମାଆଙ୍କୁ ଆବାହନ କରନ୍ତୁ। ଏବଂ ଯେଉଁମାନେ ଅଷ୍ଟମୀ କଳସ ବସାଇବାକୁ ଚାହୁଁଛନ୍ତି ସେମାନେ 11 ଅକ୍ଟୋବର ଶୁକ୍ରବାର ଦିନ ସେହି 8:00 ମଧ୍ୟରେ କଳସକୁ ବସାଇ ପାରିବେ। କାରଣ ସେହିଦିନ ମଧ୍ୟ ଠିକ୍ ମଧ୍ୟାହ୍ନ 12:06 ପରେ ପରେ ଅଷ୍ଟମୀର ତିଥି ସରିଯାଉଛି। ଚଳିତ ବର୍ଷ ଯେହେତୁ 2-2 ତିଥି ସଂଯୁକ୍ତ ହୋଇ ରହୁଛି ସପ୍ତମୀ ଅଷ୍ଟମୀ ଏବଂ ନବମୀର, ସେଥିପାଇଁ ତିଥିକୁ ନେଇ କୌଣସି ସନ୍ଦେହ ପ୍ରକାଶ ନ କରି ପ୍ରାତଃ କାଳରେ ମାଆଙ୍କର ଘଟ ବସାନ୍ତୁ, କଳସ ବସାନ୍ତୁ। ଏହାଦ୍ୱାରା ଦେବୀ ପୂଜାର ସମସ୍ତ ପୁଣ୍ୟଫଳ ଆପଣମାନେ ନିଶ୍ଚିତ ଭାବରେ ପ୍ରାପ୍ତ ହେବେ। ପବିତ୍ର ଶାରଦୀୟ ଦୁର୍ଗୋତ୍ସବ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଂ ଦୁଂ ଦୁର୍ଗା ଇ ନମୋ ନମଃ।